ନମସ୍କାର। ମୋ ଜୀବନ ଶୈଳୀକୁ ବଦଳାଇବାର ପ୍ରଥମ ଦିନ। ସକାଳୁ ଉଠି ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରି ଆଜିର ଦିନଟି ଷ୍ଟାର୍ଟ କରିବା। ତ ମୁଁ କହୁଥିଲି ନା କାଲିର ଭିଡ଼ିଓରେ, ମୁଁ ସେଇମାନଙ୍କ ଠାରୁ ଦୂରେଇ ରହିବି ଯେଉଁମାନେ ମୋ ନାଁରେ ନିନ୍ଦା ଅପବାଦ କରି ଗପୁଛନ୍ତି ଆଉ ମୋ ଆଗରେ ଏତେ ଭଲ ମୋତେ ପ୍ରଶଂସା କରୁଛନ୍ତି ଆଉ ମୋ ପଛରେ ମୋ ବିରୁଦ୍ଧରେ ଗପୁଛନ୍ତି। ତ ସେଇମାନଙ୍କ କତିରୁ ଦୂରେଇ ରହିବି। ଜାଣିନି ମୁଁ ସେଇଟା କରିପାରିବି କି ନାହିଁ, କିନ୍ତୁ ମୁଁ ବହୁତ ଚେଷ୍ଟା କରିବି ସେଇଭଳି ଲୋକଙ୍କ ପାଖରୁ ଦୂରେଇ ରହିବା ପାଇଁ। ମୋ ମା ମୋତେ ସବୁବେଳେ କହୁଥିଲା କି ତୁ ସବୁ ଜାଣିପାରିଲୁ, ସବୁ ଚିହ୍ନି ପାରିଲୁ, ହେଲେ ମଣିଷ ଚିହ୍ନି ପାରିଲୁନି। ହଁ, ସେ ସତ କହୁଥିଲା। ମୁଁ ଆଜି ପର୍ଯ୍ୟନ୍ତ ମଣିଷ ହିଁ ଚିହ୍ନି ପାରିଲିନି। ମୁଁ ସହଜରେ ସମସ୍ତଙ୍କୁ ବିଶ୍ୱାସ କରିନିଏ। ଯିଏ ମୋ ସହିତ ଭଲରେ ମିଠା ମିଠା କଥା ହେଇଯିବ ପଦେ, ହଁ, ମୁଁ ତାପରେ ବିଶ୍ୱାସ କରିଦେବି, ଇଏ ତ ବହୁତ ଭଲ, ମୋ ଆଗରେ ଏତେ ଭଲ କଥା କହୁଛି। ତ ସେଇମାନେ ହିଁ ମୋର ଫାଇଦା ଉଠାନ୍ତି, ଆଉ କେହି ନୁହେଁ। ଆଉ ସବୁଠୁ ଫାଷ୍ଟ ଫାଇଦା ଉଠାନ୍ତି ନା ନିଜ ଲୋକମାନେ। ତ ନିଜ ରିଲେଟିଭ୍ସ ହୁଅନ୍ତୁ, ନିଜ ଫ୍ରେଣ୍ଡ ହୁଅନ୍ତୁ, ନିଜ ଭଉଣୀ ହଉ କି ଭାଇ।